ପୁଅକୁ ତୋ ପୁଅ ପରା ତୋ ପାଇଁ 6 ହାତେ ଜାଗା ନବ। ଆମେ ତୋ ପୁଅ ଯଦି ତୋ ପାଖକୁ ଚାଲି ଆସିଲା ସବୁ ଜାଗା ଛାଡ଼ିଦେବି। ଆଗ ସେ 3 ପାଦ ଆସୁ ଆମେ ଡାକ ଆମେ ଡାକୁନୁ। ଶୁଣୁ ରାକ୍ଷସ, ସେଦିନ ଭଗବାନ ଅହଙ୍କାରୀ ବଳିକି 3 ପାଦ ଜାଗା ମାଗିଥିଲେ। ଅହଙ୍କାରୀ ବଳି ଭଗବାନଙ୍କୁ 3 ପାଦ ଜାଗା ନ ଦେଇକି ସେ ମଲା। ଗର୍ବ ଅହଙ୍କାର କାହାର ରହିନି କି ରହିବନି ରେ ପୁଅ। ଏ କଳି ଯୁଗରେ ଯଦି ଧର୍ମ ଥାଏ, ଏ ଧର୍ମ ଦେବତା ତମେ ଯଦି ସତ୍ୟ, ଏ କଳି ଯୁଗରେ ଯଦି ଧର୍ମ ଅଛି, ଆରେ ମୋ ପୁଅ ମୋ ପାଖକୁ ଆସିବ। ଏ ବାବା ମୁଁ ତ ମା ଡାକୁଛି ରେ। ଆରେ ପୁଅ